ରହିଛି ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା। ହିତାଧିକାରୀ ତାଲିକାରେ ନା ଥିଲେ ବି ଗରିବଙ୍କୁ ମିଳୁନି ପକ୍କା ଘର। ଘର ଖଣ୍ଡିଏ ଅଭାବରୁ ପରଦୁଆରେ ରେଣ୍ଟା ଟୁଟୁଙ୍କ ପରିବାର। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଧୀନରେ ଥିବା ଅଁଳା ପଞ୍ଚାୟତର ରାଇକମା ଗାଁରେ ଏହି ହେଉଛି ବିକାଶର ବାସ୍ତବ ଚିତ୍ର। ଗତ ଅମ୍ଫାନ ବାତ୍ୟାରେ ରାଇକମା ଗାଁର ରେଣ୍ଟା ଟୁଡୁଙ୍କ ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଅର୍ଥ ଅଭାବରୁ ଚାଳ ଘରଟିକୁ ସଜାଡ଼ି ପାରିନଥିବା ବେଳେ ଏବେ ରେଣ୍ଟା ଟୁଡୁ ପରଦୁଆରେ ପରିବାର ସହ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ତେବେ ବାତ୍ୟା ପରବର୍ତ୍ତୀ ସମୟରେ ସରକାରୀ ବାବୁମାନେ ଆସି ଭଙ୍ଗା ଘରର ଫଟୋ ଉଠାଇ ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିଲା ନାହିଁ। ତେବେ ଘର ଖଣ୍ଡିଏ ପାଇଁ ରେଣ୍ଟା ଟୁଡୁ ସ୍ଥାନୀୟ ସରପଞ୍ଚ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠୁ ଆରମ୍ଭ କରି ବିଡିଓଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ତେବେ ଗରିବ ରେଣ୍ଟା ଟୁଡୁଙ୍କ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନାଇଁ ଜଣେଇଥିଲେ ଯେ ସେମାନେ ଆରଏଫଆଇ ଆସିକି ଉଠେଇ ନେଇଥିଲେ ଥରେ, ଆପଣ ସେଟା କେହି ବୁଝାବୁଝି କରୁନାହାନ୍ତି। ଆଉ କେମିତି ଚଳୁଛନ୍ତି ବର୍ତ୍ତମାନ? ତାହେଲେ ଏଇଠି ବଡ଼ ଭାଇ ଘର ତା ଉଲକୋଟର ଅଛି, ଆଉ କ'ଣ କରିବେ? ସରକାରଙ୍କୁ କ'ଣ କହିବେ? କ'ଣ କହିବେ ଆଉ, ତାଙ୍କୁ କିଛି ତ କହିବନି। ଆଉ ତ ଆମ ତ ୱାର୍ଡ଼ ନମ୍ବର ଫୱାର୍ଡ଼ ନମ୍ବର ସବୁ ଆସିକି ଉଠେଇ ନେଇଥିଲେ ଥରେ, କାହିଁକି ବୁଝାବୁଝି କରୁନାହାନ୍ତି। ଆମର ଝୁଡ଼କା ଘର ଭାଙ୍ଗିଯାଇଛି, ପର ଘର ଆମେ ହେଉଛି। କେତେ ଦିନ ହେଲା ରହିଲେ? ହଁ ହେଲା 2 ମାସ ପାରି। ହଁ ଦେଖିଛନ୍ ସେମାନେ ବି, ହେଲେ ବି କିଛି କରୁନାହାନ୍ତି, ଖଟିକି ଖାଉଛୁ ଆଉ କେଠି ଆସିବ ପଇସା। ତା ବିଷୟରେ ସାର୍ ଆମେ ପ୍ରଶାସନକୁ 2-3 ଥର କହିଲୁଣି, ପିଓକୁ କହିଲୁଣି, ସରପଞ୍ଚ ମହୋଦୟ କହିଲୁଣି, ଆପଣଙ୍କର RI ଆସିକି 2 ଥର ଇନକ୍ୱାରି କରିକି ସେ ବାବଦରେ ଗଲେଣି। ତାଙ୍କୁ ବାରମ୍ବାର ଆମେ କହିଲା ପରେ ବି ସତେ ବି ସେ କିଛି କଥା ଶୁଣୁନାହାନ୍ତି। ତା'ର 2ଟା ଝିଅ ଏବଂ ତା ସ୍ତ୍ରୀ ଏବଂ ସିଏ 3 ଜଣ କି 4 ଜଣ ବର୍ତ୍ତମାନ ସେ ତାଙ୍କ ପିଣ୍ଡାରେ ରହୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି ସେଠି, ଆଉ କ'ଣ କରିବେ? ଘର ତ ଭାଙ୍ଗିଯାଇଛି ଆଉ। ଅନ୍ୟପଟେ ଏହି ଗ୍ରାମରେ ଅନେକ ହିତାଧିକାରୀଙ୍କ ଘର ଅଧ ପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ମିଛ ବିଲ୍ କରି ଠିକାଦାର ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ହିତାଧିକାରୀ ଏବେ ଅଧ ପନ୍ତରିଆ ଘରେ ରହୁଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାର ସଫଳ ରୂପାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମର ତ ଆଜ୍ଞା ଏଇଠି ଦେଇଥିଲେ ବାଙ୍ଗରା ଟୁଡ଼ୁ ଆଉ ଫୁଲ ଟୁଡ଼ୁ ଦେଇଥିଲେ ଘର କଣ୍ଟ୍ରାକ୍ଟରକୁ, ଇଏ ମାନସ ଆଉ ବିଦେଶୀକୁ। ଆମ ଘର ତ ପୁରା ଖାଣ୍ଡିଆ ହେଇକି ଆଜ୍ଞା ରହିଛି, ସବୁ ବିଲ୍ ଉଠେଇକି ନେଇସାରିଛନ୍। ଆଉ ଆମେ ତ ଏମିତି ଏଇ ସରକାରମାନେ ବି ଆସୁଛନ୍, ଯେ VLW ବି ଆସୁଛନ୍ତି, ଅଧା ଖାଣ୍ଡିଆ କରିକି ବିଲ୍ ସେମାନେ ପାସ୍ କରିଦେଉଛନ୍ତି, ଖାଲି ଫଟୋଟାକୁ ଉଠେଇ ଦେଉଛନ୍ତି ନା ହେଇଯାଇଛି ବିଲ୍କା, ଘର ଇଏ ଭଲ ହେଇଛି ନା ନାହିଁ, ଇଏ କମ୍ପ୍ଲିଟ୍ ହେଇଛି ନା ନାହିଁ, ସେଇ କଥା ସେମାନେ ବୁଝୁନାହାନ୍ତି। ଏଇ ଘରଟା ଆଜ୍ଞା 3 ବର୍ଷ ହେଇଗଲାନି ଦେଖନ୍ତୁ, ହେଲେ ହେଇନି କମ୍ପ୍ଲିଟ୍। ସରକାରକୁ ଏମିତି ଯେ କହିବା ନା ଯେ ଆମ ଘର ଟିକେ ହେଇଯାଉ, ଯେମିତି ଭଲ ରହିବେ ଆଉ। ତେବେ ସମସ୍ତ ଅଭିଯୋଗ ନେଇ ଆମେ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗାମୀ ଦିନରେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।